ଆମେ ମାନେ କାଣ କରୁଛୁ ହେ କାମ ମୁତା ତ କରୁଛୁ ଘରେ ବସିକିରି ଅଛୁ ହେ କାମ ଧାମ କରୁଛୁ ଘରେ ବସିକିରି ଅଛୁ ଆଉ କାଣ କରୁନୁ ଆଉ କାଣ କିଏ ଡାକିଲେ ପର୍ଯ୍ୟା ମାନେ କାମ କରି ଯାଉଛୁ ଦିନେ ଦୁଇ ଦିନ ଛାଡ଼ ସେଟା ପଢାପଢି ଅଷ୍ଟମ ନାଇଁ କାମ ତ ଘରେ କିଏ ଡକା ହକା କଲେ କରୁଛୁ ନହେଲେ ଘରେ ବସିଛୁ କାମ ଗାଁରେ କାଣ ସୁବିଧା ଅଛି କିଛି ସୁବିଧା ନାଇଁ କାଣ କାଣ ସୁବିଧା ନାଇଁ ମୋବାଇଲ ଲାଗି ନେଟୱାର୍କ ଦରକାର ଆମର ରୋଡ ରାସ୍ତା ଦରକାର ପାନି ଦରକାର ତିନିଟା ଜିନିଷ ବହୁତ ପ୍ରୋବ୍ଲେମ ଅଛି ଆସିଲେ ହେଲେ କାଣ ହଉଛି କିଛି ତ ନାଇଁ ହେବାର ନାଇଁ ହଁ କହି ହଁ ମାରିକିରି ଚାଲି ଯାଉଛନ୍ କେବେ ନାଇଁ ହେବାର ସେଟା ସକ୍ସେସ ନାଇଁ ହେବାର ନେଟୱାର୍କ ନାଇଁ ଛୁଆମାନେ ପଢାପଢି କରବାର ଲାଗି ତ ଅନଲାଇନ ଦରକାର ନା ସେଟା ତ ପଢ଼ବାର୍ ଲାଗି ଦରକାର ନେଟୱାର୍କ ଦରକାର ଏକ ହେଲା ପହିଲା ଆମ୍ବୁଲାନ୍ସ ଆଇବାର ଲାଗି ବ୍ରିଜ ନାଇଁନ ରାସ୍ତା ଭଲ ନାଇଁନ ବର୍ଷା ନେଟୱାର୍କ ଦରକାର ବହୁତ ଅସୁବିଧା ହଉଛି ଏଇ ଗାଁ କାଣ ଅସୁବିଧା ଆଉ ରହିଲା ଯିଏ ପତର ତୁଲମୁ ଆ ନାଇଁ ବାହାରିଲେ କେନ୍ତା କରମୁ ପତର ତୁଲିକି ଆଣିଛୁ ଜଙ୍ଗଲୁ ଆର କେନ୍ତା କରମୁ ନାଇଁ ବାହାରିଲେ ଆମ ଗାଁଟା ସାରା ଯେତିକି ଲୋକ ଅଛନ୍ତି ପ୍ରାୟ ଅଧାରୁ ଅଧିକ ଲୋକକେ ଦେଖିଲିନ ସବୁ ପତର ବାନ୍ଧୁଛନ୍ ଏଇ ଟାଇମରେ ମାନେ ଏଇ ଟାଇମରେ ଖାଲି ପତର ବନ୍ଧା ଛଡ଼ା ଆଉ କିଛି ନାହିଁ ଆର କିଛି ନାହିଁ ପତର ବନ୍ଧା ଛଡ଼ା ଆର କିଛି ନାହିଁ ଅଲଗା କିଛି କାମ ନାହିଁ ନାହିଁ ଆଉ କିଛି କାମ ନାହିଁ ଆସବାର ସରକାରଙ୍କର କି କାଣା କେନା ଏ ଆଡ଼େ ଯେନ୍ ଚେକ୍ ଡ୍ୟାମ୍ଟେ ଯେନ୍ ହେଇଛେ ଯିଏ ଯେମିତି ଯିଏ ପାର୍ବା ମଞ୍ଜୁରି କରିଯିବା ଯେ ନାଇଁ ପାର୍ବା ଆର କାଁ କର୍ବା ସବୁ ଯିବେ ନାଇଁ ପୁଷାଲେ ବି କର୍ମୁ ପୁଷାଲେ ବି କର୍ମୁ ଆଉ କାଁ କର୍ମୁ ବୋଇଥିମୁ ବସିବାରୁ ଗୁଢ଼ି ବେଟା ବଡ଼ ଏଇଟା ବୁଢ଼ି ବେଟୁଛୁ ବସିଥିବାରୁ ଗୁଢ଼ି ବେଟା ବଡ଼ ହଁ ଗୁଢ଼ି ଏଇଟା ଏଇଟା ଯେନ୍ତା ହେଲେ ବି ଆଣିକି ପୁଷଉ ନାଇଁ ପୁଷଉ ଦୁଇ ମାସକ କର୍ମୁ ହଁ ଯିଏ ବିଡ଼ି କରବା କରବା ଯିଏ ତାସ ଟିକେ ଯେନ୍ କର୍ମୁ ପଲା ଜଳଟା କର୍ମୁ ସବି ଆର ବିଡ଼ି କର୍ମୁ ଗାଁ ଅଧା ଯିଏ ଯାର ଦେହ ଭଲ ଅଛେ ସେ କରବି ଯାର ଦେହ ଭଲ ନାହିଁ ସେ ଅଧା ନାଇଁ କର ଅଧା ଚାଷ କାମ କର୍ମୁ ଗାଁରେ ସବୁ ସୁବିଧା ଅଛି ନାଇଁ ନ ଅସୁବିଧା ଅଛି ହଁ ରାସ୍ତା ଅସୁବିଧା ଅଛି ନେଟୱାର୍କ ନାଇଁ ହେବା ଲାଇନ ଠିକ ସେ ନାହିଁ ପାଣି ଅଭାବ ଅଛି ବନ୍ଧ ପାଣି ଶୁଖିଲା ନଳକୁଆ ମାନଙ୍କୁ ମାରି ମୁରାକି ଟିକେ ଆଣୁଛୁ ହଁ ଶୁଖିଗଲାନ ହେ ବନ୍ଧ ଗାଧବେ ନଳକୁଆରୁ ପାଣି ଟିକେ ଆଣିଲେ ଖାଇମୁ ହଁ ହଁ ଗେଷ୍ଟ ହେଲା ରଖିଛୁ ଯେ ପଇସା ବୁଝାଇ ଭଲରେ ସିନା ଗେଷ୍ଟରେ ରାନ୍ଧମୁ ନହେଲେ କାଠରେ ଜାଲମୁ ଇନେ ପାଞ୍ଚ ଅଛେ ପାଞ୍ଚ ଅଛେ ଆର୍ ଆମର ଓବିସି ଆମେ ତସା ତ ଆମକୁ ଆମକୁ ସରକାର କିଛି ନାଇଁ ଦେଖବା କାଲ ମୁଣ୍ଡା ଖଡ଼ିଆ ଉଛୁଟ ଜାତିକୁ ଦେଖୁଛେ ମାଷ୍ଟାନୀଟେ ଅଙ୍ଗନବାଡ଼ିରେ ଆଣିକି ଥୋଉଛି ସେ କ ଲେଖି ପଢି କିଛି ନାଇଁ ଜାଣବା ଆର୍ ଆମର ତସା ମାନେ ଯେତେ ପାଠ ପଢ଼ିଥିଲେ ବି ଚାକିରି ନାଇଁ ଦେବା ସରକାର କିଛି ମୁଟେ ନାଇଁ ସରକାର କିଛି ସୁବିଧା ନାଇଁ ଦେବା ଘରଟେ ବି ଏବେ ତମର ନାଁରେ ଅଛେ ୱାର କଲ ଚାର ମାସ ହେଲା ନା ୱାର କଲ ଅଛେ ବୋଲି ନୁହେଁ ପାଉ ପାଠ ପଢ଼ାଇଲେ ବି ପୁଅ ଝିଅ ଚାକିରି ବି ନାହିଁ ଆର୍ ଯେନ୍ ଛୁଟ ଜାତି ଅଛ ମୁଣ୍ଡା ଖଡ଼ିଆ ତାହାକୁ ଚାକିରି ଦଉଛେ ସେମାନେ ଲେଖି ପଢ଼ି ନାଇଁ ଜାଣିଲେ ବି ତିନି ଥର ଇଚ୍ଛେ ସ୍କୁଲ ଦୌଡ଼ୁଛେ ଆଉଛେ ମୁଇଁ ସେ ଅଙ୍ଗନବାଡ଼ି ଲେଖି ନାଇଁ ଜାଣିବା ଫର୍ମ ଫିଲ କରି ନାଇଁ ଯାଇପାରବା ଅଙ୍ଗନବାଡ଼ିଟା ଦେଇଛି ଯେ ହେ ଯାଇସୁ ମେଜିକ ମୁଜା ବସ୍ ବୁସାରେ ତର୍ସର ମର୍ସର ଯାଇସୁ ଆଇସି ଆଇଲେ ହେ ଅଧା ବାଟେ ରହିସି ଗାଁକେ ରାସ୍ତା ନାହିଁ ବର୍ଷା ଦିନେ ମୁଟେ ଢୁକି ନାଇଁ ପାରେ ବୁହିକିରି ନେମୁ ହଁ ଏତେ ଇ ବୁଢ଼ିକେ ବୁହିଛୁ ପଦାପାନି ଛକେ ଇ ବୁଢ଼ିକେ ବୁହିଛ ପଦାପାନି ଛକେ ହଁ ତାଙ୍କର ପୁଅ ଅଛ ହଁ ସବୁ ବୁହିକି ଗାଁ ଯାକ ହିଁ ନେଲି ହେଲେ ଗାଡ଼ି ନାଇଁ ଆଇଲା